ସମ୍ପର୍କିତ ଖବର ଉପରକୁ ରାଜ୍ୟରେ ସ୍ୱାଭାବିକ ରହୁଛି ତାପମାତ୍ରା ତାଣ୍ଡବ ରଚୁଛି କାଳବୈଶାଖୀ ଆଜି ଉପକୂଳର ଛଅ ଜିଲ୍ଲାରେ କାଳବୈଶାଖୀ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଆଜି ଢେଙ୍କାନାଳ ଯାଜପୁର କଟକ ଜଗତସିଂହପୁର କେନ୍ଦ୍ରାପଡ଼ା କଟକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି ପଚାଶରୁ ଷାଠିଏ କିମି ରହିପାରେ ଫଳରେ ଏହି ଜିଲ୍ଲାଗୁଡ଼ିକୁ ସତର୍କ ରହିବାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ସେହିଭଳି ଅନ୍ୟ ତେର ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି ଆସନ୍ତା ତିନି ଦିନ ପର୍ଯ୍ୟନ୍ତ ରାଜ୍ୟ ରାଜ୍ୟରେ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ ଏହାପରେ ଦୁଇରୁ ତିନି ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା ଛବିଶ ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିବ ଏହାପରେ ପାଗ ଶୁଖିଲା ରହିବ ସେପଟେ ସକ୍ରିୟ ହେଉଛି ମୌସୁମୀ ବାୟୁ ଅଡ଼ଚାଳିଶ ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଆରବ ସାଗର ସହିତ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସମ୍ପୂର୍ଣ୍ଣ ପ୍ରବେଶ କରିବ ମୌସୁମୀ ବାୟୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ ରହିଛନ୍ତି